ଯାଉଛୁ ଏବେ ନିରାକରପୁର। ଆପଣମାନଙ୍କୁ ଗୋଟେ ସାଙ୍ଗ ସହିତ ଦେଖା ହେବ, ତାର ଫିଲିଂସ୍ ଆମେ ଦେଖିବୁ। ଗୋଟେ ସାଙ୍ଗଟା ମାନେ 2 ବର୍ଷ ପରେ ତାକୁ ମୁଁ ଦେଖିବାକୁ ଯାଉଛି, ସିଏ ଡାକିଛି ଆଜି ତ ଦେଖା ହେବ। ଚାଲ ଆଗକୁ ଦେଖିବା। ସଙ୍ଗାତେ ମୁଁ, ତମ ନାଁ କ'ଣ? ତମ ନାଁ କ'ଣ? ଚଡ଼ି। अरे कहना क्या चाहते हो? ନା କର ଚଡ଼ି। ହଁ ଚଡ଼ି ଛାଡ଼, ଭାଇ ମୋର ହବ ତ ରାଜେଶ। ଏ ବ୍ଲଗ୍ ନା ଭାଇ ଶୁଣ, ଏଇଟା ଆଗକୁ ଦେଖିବା ହେଲା। ସେ ଯାହା ଗାଳି କରୁଛି ଭାଇ ମାନେ ମାଇଣ୍ଡ କରିବୁନି ହେଲା। ଏଇଟା ମାନେ ସେ ଇଏରେ ଗାଳି କରୁଛି ଖୁସିରେ, ତ ସେଇଟା ଗାଳି କରିବୁନି ମାଇଣ୍ଡ ତ ଭାଇ ମାନେ ଆଗକୁ ଦେଖା ହବା। ଚାଲ। A few moments later. ଫାଇନାଲି ତାଙ୍କ ଗାଁରେ ପହଞ୍ଚି ଯାଇଛୁ। ଏବେ ଆଉ 2 କିଲୋମିଟର ରହିଲା ତାଙ୍କ ଗାଁ, ପହଞ୍ଚି ଯାଇଛୁ। ଆଗକୁ ଦେଖେଇବୁ, ଦେଖିବେ ଜଣ କୁନି ସିଷ୍ଟର ଥିଲେ, ସେ ଆମେ ଯାଉଛୁ ଆଉ 1/2 କିଲୋମିଟର ତାଙ୍କ ଗାଁରେ ପହଞ୍ଚି ଯାଇଛୁ। ସେ ଆସିବେ, ଏବେ ଆସିବେ, ତାଙ୍କୁ ଦେଖା ହେବା, ତାଙ୍କ ଫିଲିଂସଟା ଭିତରୁ ଦେଖିବା କେମିତି ଅଛି ହେଲା। ଆସିଲେ ଦେଖା ହେବା। ସେ ଆସୁଛି ଏବେ, ଆସୁ କଥା ହେବା। ଆଉ ଆସିଲା, ଦେଖା ହେବା, ତାର ଫିଲିଂସଟା କ'ଣ ଦେଖା ହେବା। ଚାଲ ଆଉ କ'ଣ 2 ବର୍ଷ ପରେ ଦେଖା ହେଲା। ହ୍ୟାପି ନ୍ୟୁ ଇୟର। ହ୍ୟାପି ନ୍ୟୁ କ'ଣ ମୋର ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ୍ ଲାଇକ୍ କିଛି। ହଉ ଭାଇ ଆମର ମାନେ ଲାଜ କରୁଛନ୍ତି, ଚାଲ ଲାଜ ତ ବହୁତ। ଭାଇ ଭାଇ ଇଆଡ଼େ ଟିକେ କହିଦିଅ ଲାଇକ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। କୁହ, ହସନି ଲାଇକ୍ ଲାଇକ୍। ସ୍ୱରାଜ ଭାଇ ସହିତ ଦେଖା ହେଲା। ବହୁତ ମାନେ ସେ ମାନେ ତାଙ୍କୁ ଦେଖିଥିଲି, ହେଲେ ବହୁତ ମାନେ ଦେଖିଲି ତାଙ୍କୁ, ମାନେ ବହୁତ ମାନେ ମନ ଦୁଃଖ କେମିତି ଜାଣିଛି ତାଙ୍କୁ। ଆଉ କେବେ ପଚାରିବା, ଆଉ ବହୁତ ପଚାରିବା, ମାନେ ବହୁତ ମନ ଦୁଃଖ ହେଲା। ପାଇଁ ବହୁତ ମନ ଦୁଃଖ ମାନେ କରୁଛନ୍ତି, ମାନେ ତାଙ୍କୁ ଆଗରୁ ଯେତିକି ଖୁସିରେ ଦେଖୁଥିଲି ଆଉ ସେତିକି ଖୁସିରେ ସେ ନାହାନ୍ତି। ତ ଭାଇ ଯେଉଁଟା ମାନେ କ'ଣ ହେଇଛି ମୁଁ ବି ଜାଣିନି। ତ ଆଉ କେବେ ପଚାରିକି ତାଙ୍କୁ ବୁଝିବା। ଲାଇକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଆଉ କେବେ ଦେଖା ହେବା।